नमस्कार पीपिल न्यूज को स्वागत करुछि मु प्रियमदा से माने दिव्यांग हेले भी तांको भितरे लुचि रहिछि असीम दक्षता समय पड़िले से आम समस्त साजी पारिबे गर्व आ गौरव एवं से मानंकु लोकलोचन को आनिबा पई सोनाली महापात्र भिडिछन्ति अंटा ସୋନାଲି ମହାପାତ୍ର କହୁଥିଲି ନୃତ୍ୟ ଉପାସନା ପୀଠ ମୋର ଅନୁଷ୍ଠାନ ଏହି ଅନୁଷ୍ଠାନରେ ମୁଁ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ଶିକ୍ଷା କରାଯାଉଛି ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କଲିଣି 1998 ମସିହାରୁ ଆଉ କିନ୍ତୁ 2011 ମସିହାରେ ତାକୁ ଟ୍ରଷ୍ଟରେ ରେଜିଷ୍ଟ୍ରେସନ୍ କଲି ଯେହେତୁ ମୋର ଶୁଣିବା ଅଭାବ ଥିବାରୁ ଜାଣିବାର ବହୁତ ଜାଣିବାର ଅଭାବ ହେଇଯାଉଛି ସେଥିପାଇଁ ସବୁ ଜିନିଷ ମୋ ଦ୍ୱାରା ଟିକେ ଲେଟ୍ ହେଇଯାଉଛି ମୁଁ ନିଜେ ସାଇନ୍ ଲାଙ୍ଗୁଏଜ୍ ଶିଖୁଥିଲି ମାନେ ମୋର ସାଙ୍ଗମାନଙ୍କ ଦ୍ୱାରା ଯେହେତୁ ପିଲାବେଳେ ସେଇଭଳିଆ ସ୍କୁଲରେ ପଢ଼ିଥିଲି ମାନେ ଯେଉଁ ସ୍କୁଲରେ କି ସମସ୍ତ ସର୍ବସାଧାରଣଙ୍କ ପାଇଁ ରମାଦେବୀ ଶିଶୁ ବିହାର ସେଇଠି ମୋର କେତେଟା ସାଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ସେମାନେ ମୋତେ ସାଇନ୍ ଲାଙ୍ଗୁଏଜ୍ ଭଲସେ ଶିଖେଇଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଯେ ମୁଖପଥର ସହିତ ସମ୍ପର୍କ ରଖିବା ପାଇଁ କମ୍ୟୁନିକେସନ୍ ରଖିବା ପାଇଁ କିନ୍ତୁ ଧୀରେ ଧୀରେ ମୋର ଆସ୍ତେ ଆସ୍ତେ ସେମାନଙ୍କ ସହିତ କମ୍ୟୁନିକେସନ୍ ପଢ଼ିଲା ପରେ ସେମାନଙ୍କୁ ମୁଁ ଶିଖେଇ ପାରିବି ବୋଲି ମୁଁ ନିଜ ଉପରେ ବିଶ୍ୱାସ ଆଣିଲି ନୃତ୍ୟ ଯାହାକୁ ଭଲ ଲାଗେ ସେମାନେ ନୃତ୍ୟ ଶିଖିବା ଯାହାକୁ ଚିତ୍ର ଭଲ ଲାଗେ ସେମାନେ ଚିତ୍ର କରିକି କେମିତି ଏକ୍ସପୋଜ୍ ହେବେ ଏଥିରେ ମୁଁ ଅନେକ ପ୍ରୟାସ ଜାରି ରଖିଛି 30 ଜଣ ପାଖାପାଖି ଅଛନ୍ତି ଯେଉଁମାନେ ଶୁଣିପାରୁନାହାନ୍ତି କଥା କହିପାରୁନାହାନ୍ତି ସେମାନେ ପୁଅ ଝିଅ ମିଶିକି 30 ଜଣ ହେଲେଣି ଏଇଟା ଆମ ଭିତରେ କମ୍ୟୁନିକେସନରେ କିଛି ଅସୁବିଧା ହୁଏନି କାହିଁକିନା ଯେହେତୁ ମୁଁ ସାଇନ୍ ଲାଙ୍ଗୁଏଜ୍ ଜାଣିଛି ତେଣୁ ଆମ ଭିତରେ ପୁରା କ୍ଲିଅର୍ କଥାବାର୍ତ୍ତା ହୋଇପାରୁ ଆଉ କିନ୍ତୁ ମୋର ନର୍ମାଲ୍ ପିଲାମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି ମୁଁ ସେମାନଙ୍କ ସାଙ୍ଗରେ ବି କଥା ହୋଇପାରୁଛି ନର୍ମାଲ୍ ପିଲାମାନଙ୍କୁ ବି ଭଲସେ ବୁଝେଇକି ବହୁତ ଆଗକୁ ନେଇଛି ସେମାନେ ବହୁତ ନାଁ ରଖିଛନ୍ତି ଆର୍ଟ ଗୋଟେ ଜିନିଷ ଭଗବାନଙ୍କ ପାଖରେ ଥିଲା ଭଳିଆ ଲାଗିବ ସ୍ୱର୍ଗୀୟ ତେଣୁ ସେଇ ଜିନିଷଟା ମୁଖପାତ୍ର ପିଲାମାନେ ଜାଣିନାହାନ୍ତି ତାଙ୍କୁ ଗୋଟେ ଟାଇମ୍ ଲାଗିବ ଏମାନେ ଶିଖିବେ ଶିଖିଲା ପରେ ଅନୁଭବ କରିବେ ସେଇଟା ଗୋଟେ ସମୟ ଆସିବ ସେମାନେ ଜାଣିପାରିବେ ସେମାନେ ଯେତେବେଳେ ମୋ କ୍ଲାସ୍କୁ ଆସିଲେ ଯେତେବେଳେ ମୋ ପାଖରୁ ଶିଖିବା ଆରମ୍ଭ କଲେ ଏମାନଙ୍କ ମନ ଭିତରେ ଅଲଗା ପ୍ରକାର ଖୁସି ମୁଁ ଦେଖିକି ମୁଁ ନିଜେ ବି ଆତ୍ମହରାଇ ପଡ଼ିଲି ତେଣୁ ମୁଁ ସେଇଟା ଶେଷ ଚେଷ୍ଟା ପର୍ଯ୍ୟନ୍ତ ମୁଁ ଜାରି ରଖିବି ମୋ ବାପା ନିର୍ମଳ କୁମାର ମହାପାତ୍ର ସିଏ ନିଜେ ବଡ଼ ସିଙ୍ଗର ଥିଲେ ସିଏ ନିଜେ ବଡ଼ କଳାକାର ତେଣୁ ଭଲ ଗୀତ ସଂଯୋଜନା ବି କରନ୍ତି ତାଳରେ ପ୍ରଗାଢ଼ ଜ୍ଞାନ ଅଛି ତାଳରେ ସିଏ ମୋତେ ଆଗ ତାଳ ବୁଝେଇଲେ ତାଳ ଶିଖେଇଲେ ବସି ବସି ତାଳ ଶିଖେଇଲେ ଦିନେ ଦିନେ ଖାଇବାକୁ ବନ୍ଦ କରିକି ଆଗ ତାଳ ନ ବୁଝିଲା ଯେ ମୋ ସାଙ୍ଗରେ ପୁରା ଲାଗିଲେ ତାଳ କେମିତି ମୁଁ ବୁଝେଇବି ମୋ ବୋଉ ଜୟନ୍ତୀ ମହାପାତ୍ର ସିଏ ସ୍ୱର୍ଗତ ଜୟନ୍ତୀ ମହାପାତ୍ର ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପାଖେପାଖେ ଥିଲା ଯେ କେମିତି ମୁଁ ଥିଓରି ବୁଝିବି ଓଡ଼ିଶୀ ନୃତ୍ୟର ଥିଓରି ବୁଝିପାରିବି ଏଇ ଯେଉଁ ବାପା ମାଆଙ୍କର ଯେଉଁ ଉଦ୍ୟମ ପିଲାଙ୍କ ପାଇଁ ଅକା ମାନେ ବହୁତ ପରିଶ୍ରମ ସେଇଟା ସବୁ ପ୍ୟାରେଣ୍ଟସ୍ଙ୍କର ହେବା ଦରକାର ଯଦି ହେଇପାରୁନି ବି ଏଇଟା ମୋତେ ସେମାନଙ୍କ ରୋଲ୍ କରିବାକୁ ପଡ଼ିବ ସରକାର ବି ଏଥରକ ପ୍ରଥମ କରି ମୋତେ ବିଶ୍ୱ ଅକ୍ଷମ ଦିବସ ମହୋତ୍ସବରେ ମୋ ପିଲାମାନଙ୍କୁ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଦେଇଛନ୍ତି ପ୍ରଥମ କରି ତେଣୁ ଆଗକୁ ବି ସାହାଯ୍ୟ କରିବେ ବୋଲି କହିଛନ୍ତି କିନ୍ତୁ ମୋର ଏତିକି ଅନୁରୋଧ ଯେତେ ଶୀଘ୍ର ସାହାଯ୍ୟ କରିବେ ପିଲାଙ୍କର ବୟସ ଥିବା ଭିତରେ ପିଲାଙ୍କର ଠିକ୍ ସମୟରେ ପିଲା ସାହାଯ୍ୟ ପାଇବେ ହଁ ମୋର ନିଜର ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବହୁତ ନାଁ ରଖିଛନ୍ତି ସେମାନେ ହେଲେ ଏଇ ସତ୍ୟପ୍ରକାଶ ସାହୁ ଅନ୍ୱେଷା ଦାସ ଟି ଦୀପ୍ତି ଶିଲା ସାମଲ ଏମିତି ଅନେକ ଡ୍ୟାନ୍ସର ସୀମା ସ୍ୱସ୍ତିକା ପଣ୍ଡା ସ୍ୱସ୍ତିକା ଦାସ ତେଣୁ ଏମିତି କେତେ ବହୁତ ବହୁତ ଡ୍ୟାନ୍ସର ଅଛନ୍ତି ଫରେନ୍ ବି ଗଲେଣି ବହୁତ ଆୱାର୍ଡ ପାଇଲେଣି କୁହାଯାଏ ଗୋଟିଏ ସମାନ ପରିସ୍ଥିତିରେ ଥିବା ବ୍ୟକ୍ତି ହିଁ ଆଉ ଜଣଙ୍କର ମନର ଭାବନାକୁ
ठीक भावरे बुझी पारिबो किछि एमिति देखिबा को मिलिछि सोनाली महापात्रंकर एही क्षुद्र नृत्य अनुष्ठान रे किछि न कहि मध्य बहुत किछि बुझाई परंती सोनाली भावर आदान प्रदान पई ना दरकार पडिछि वाक् शक्ति ना श्राव्य शक्ति ନାଇଁ ମୁଁ ଯେତେବେଳେ ପ୍ରଥମେ ଆସିଥିଲି ସେତେବେଳେ ମାନେ ଗୋଟେ ନୃତ୍ୟ ମାନେ ଭଲ ଗୁରୁଙ୍କ ଆଶାରେ ଆସିଥିଲି ମାନେ ଭଲ କେମିତି ଶିଖିବି କେମିତି ନିଜକୁ ଗୋଟେ ନୃତ୍ୟଶିଳ୍ପୀ ଭାବରେ ପ୍ରତିଷ୍ଠିତ କରିବି ସେହି ଆଶା ରଖି ଆସିଥିଲି ମୁଁ ଧୀରେ ଧୀରେ ମୋର ଗ୍ରାଜୁଆଲି ମୋର ନିଜର ଇନକ୍ରିଜ୍ଟା ମୁଁ ନିଜେ ଦେଖିପାରୁଛି ଆଉ ମୁଁ ଆଶା ବି ରଖିଛି ଯେ କି ଦିନେ ଦିନେ ଗୋଟେ ବଡ଼ ନୃତ୍ୟଶିଳ୍ପୀ ହେବି ବୋଲି ମ୍ୟାଡ଼ାମଙ୍କ ନୃତ୍ୟ ଶିକ୍ଷା ଶୈଳୀ ଏତେ ସୁନ୍ଦର ଯେ କି ଆମେ ନିଜେ ନ ଦେଖିଲେ ବା ନିଜେ ନ ଶିଖିଲେ ସେଇଟା ଅନୁମାନ ଆମେ କରିପାରିବାନି ବା ତାକୁ କହିବା ବି ଆମ ପକ୍ଷରେ ସମ୍ଭବ ନୁହଁ ଆମେ ଯେହେତୁ ଆମେ ନୃତ୍ୟ ଶିକ୍ଷା କରୁଛୁ ଆଉ ପିଲାମାନଙ୍କୁ ନୃତ୍ୟ ବି ଶିକ୍ଷା ଦେଉଛୁ ତ ଆମେ ବି ସେଇଟା ଅଙ୍ଗେ ହିଁ ଲିଭେଇଛୁ ଆମେ ଜାଣିଛୁ ଆମ ଗୁରୁ କେମିତି ଆମକୁ କେମିତି ଶିକ୍ଷା ଦେଉଛନ୍ତି ବହୁତ ସୁନ୍ଦର ପ୍ରଣାଳୀରେ ସୁନ୍ଦର ଭାବରେ ଆମକୁ ସେ ଶିକ୍ଷା ଦିଅନ୍ତି ରଶ୍ମିତା ପାଣିଗ୍ରାହୀ ଏଇଠି କେବେଠୁ ନୃତ୍ୟ ଶିକ୍ଷା କରୁଛ କେବେଠୁ ଆଚ୍ଛା ସେ କହୁଛି ମୁଁ ଆମେ ଆସୁଛୁ 4:00 ଶିଖୁଛୁ 5:00 5:30 ଯାଏ ସମୟରେ ଏଇ 4:00 5:30 ଯାଏ ଶିଖୁଛୁ ଏଇଠି ଯେଉଁ ମ୍ୟାଡ଼ାମ୍ ନୃତ୍ୟ ଶିକ୍ଷା ଦେଉଛନ୍ତି ସେ କେମିତି କେତେ ଭଲସେ ଶିଖାନ୍ତି ସେ କହୁଛି ଆମ ମ୍ୟାଡ଼ାମ୍ ବହୁତ ଭଲ ଭୁଲ ହେଇଗଲେ ବି ସେ ବହୁତ ଶିଖାନ୍ତି କିଛି ଗାଳି ଗୁଳଜ କରନ୍ତିନି ବହୁତ ସିନେମା ମତା କରନ୍ତି ତୁମ ନାଁ କ'ଣ ଭାବଗ୍ରାହୀ ମିର୍ଦ୍ଧା ମିର୍ଦ୍ଧା ଏଇଠି ଯେଉଁ ମ୍ୟାଡ଼ାମ୍ ତୁମକୁ ନୃତ୍ୟ ଶିକ୍ଷା କରୁଛନ୍ତି ଦେଉଛନ୍ତି କେମିତି ଶିଖାନ୍ତି ଲୋକ ଯଦି ଭୁଲ ହେଇଗଲେ ମ୍ୟାଡ଼ାମ୍ ଆଉ ଡାକିକି ଶିଖାନ୍ତି ବହୁତ ଭଲରେ ଶିଖାନ୍ତି ଯେତେଥର ଭୁଲ ହେଲେ ବି ଡାକିକି ଆଉ ଥରେ ଭଲ ଭାବରେ ଶିଖାନ୍ତି ମୀନା ଦାସ ଏଇଠି କେତେ ବର୍ଷ ହେଲାଣି କାମ କଲେଣି ମାନେ ମ୍ୟାଡ଼ାମ୍ ହେଉଛନ୍ତି ଓଡ଼ିଶା ଫାଉଣ୍ଡେସନ୍ ଡେଫ୍ ଓମେନ୍ର ଜେନେରାଲ ସେକ୍ରେଟେରୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି ନା ତାଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି ତାଙ୍କର ଓଡ଼ିଶା ଯେଉଁ ପ୍ରୋଗ୍ରାମ୍ ହୁଏ ଅନ୍ୟ ଷ୍ଟେଟ୍କୁ ଯାଆନ୍ତି ସେ ମ୍ୟାଡ଼ାମ୍ ସେ ପିଲାମାନଙ୍କୁ ନାଚ ଶିଖିବା ପାଇଁ ଏ ମ୍ୟାଡ଼ାମ୍କୁ ଆଣିଛନ୍ତି ଏଇଠି ଯେଉଁ ମ୍ୟାଡ଼ାମ୍ ନାଚ ଶିଖାନ୍ତି ସେ କେମିତି ପିଲାମାନଙ୍କୁ ଶିଖାନ୍ତି ଆଉ ପିଲାମାନେ କେତେ ଖୁସି ଅଛନ୍ତି ତାଙ୍କ ଶିଖିବାକୁ ମ୍ୟାଡ଼ାମ୍ କିନ୍ତୁ ବହୁତ ଖୋଜି ଖୋଜିକି ଏ ମ୍ୟାଡ଼ାମ୍ଙ୍କୁ ପାଇଲେ ପାଇବା ପରେ ବହୁତ ଖୁସି ସେ ମ୍ୟାଡ଼ାମ୍ ପିଲାମାନଙ୍କୁ ବହୁତ ଭଲରେ ଶିଖାଉଛନ୍ତି ଏବଂ ମ୍ୟାଡ଼ାମ୍ ଆମ ମଧୁରମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ନାଚ ଶିଖାଉଛନ୍ତି ଦିବ୍ୟାଙ୍ଗ ପିଲାମାନଙ୍କୁ ମାଗଣାରେ ନୃତ୍ୟ ଶିକ୍ଷା ପ୍ରଦାନ କରି ସୋନାଲି ମହାପାତ୍ର ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ ସାଜିଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଶ୍ୱେତାଙ୍କ ସହିତ ପ୍ରିୟମ୍ବଦା PPL News